ଆଫଗାନିସ୍ତାନରୁ ଫେରିଗଲା ଆମେରିକା। ଦୁଇ ଦଶନ୍ଧିର ମିଶନ ପରେ ସେନା ପ୍ରତ୍ୟାହାର। କାବୁଲ ଏୟାରପୋର୍ଟରୁ ହଟିଲେ 4000 ସୈନିକ। ଆସନ୍ତାକାଲି ଦେଶବାସୀଙ୍କୁ ସମ୍ବୋଧନ କରିବେ ରାଷ୍ଟ୍ରପତି ଜୋ ବାଇଡେନ। ଅଡୁଆରେ ପାଦ୍ରୀ ବଜିନ୍ଦର ସିଂ ଅନ୍ଧବିଶ୍ୱାସକୁ ପ୍ରୋତ୍ସାହନ ଦେଉଥିବା ଅଭିଯୋଗ। ନାବାଳକଙ୍କୁ ବ୍ୟବହାର କରି ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟର ଉଲ୍ଲଂଘନ। ଭାଇରାଲ ମିମ୍ ପରେ ଉପରେ ଏନ୍ସିପି ସିଆର୍ର କାର୍ଯ୍ୟାନୁଷ୍ଠାନ। 7 ଦିନରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ଏବେ ଭାରତ ଜପୁଛି ରାମକୃଷ୍ଣ। ଭାରତୀୟ ସଂସ୍କୃତି ବିରୋଧୀଙ୍କର ଦବଦବା ବେଳେ ଅସମ୍ମାନ ହେଉଥିଲା ସଂସ୍କୃତି। ମନ୍ଦିର ଓ ଭଗବାନଙ୍କ କଥା କହିବାକୁ ପାଉନଥିଲେ ସାହସ। ଏବେ କିନ୍ତୁ ଆମର ରାମ ଆମର କୃଷ୍ଣ। ଜନ୍ମାଷ୍ଟମୀରେ ମୁଖ୍ୟମନ୍ତ୍ରୀ ଯୋଗୀଙ୍କ ବୟାନ। ସୁପ୍ରିମକୋର୍ଟ ବିଚାରପତିଙ୍କ ଶପଥ ଗ୍ରହଣ ଉତ୍ସବ। ପ୍ରଥମ ଥର ପାଇଁ ସୁପ୍ରିମକୋର୍ଟ ପ୍ରେକ୍ଷାଳୟରେ ନେବେ ଶପଥ। କୋଭିଡ ପାଇଁ ସର୍ବୋଚ୍ଚ ନ୍ୟାୟାଳୟର ନିଷ୍ପତ୍ତି। ଆସନ୍ତାକାଲି 9 ଜଜ୍ ନେବେ ଶପଥ। ଗୋଲ୍ଡେନ୍ ବୟ ସୁମିତ ଅନ୍ତିଲଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ ମୋଦି। ସ୍ୱର୍ଣ୍ଣ ସହ ବିଶ୍ୱ ରେକର୍ଡ ପାଇଁ ଜଣାଇଲେ ଶୁଭେଚ୍ଛା। କହିଲେ ଦେଶର ଯୁବପିଢ଼ିଙ୍କ ପାଇଁ ପ୍ରେରଣା। ଟୋକିଓ ପାରାଲମ୍ପିକ୍ସରେ ଦେଶ ପାଇଁ ଆଣିଲେ ଦ୍ୱିତୀୟ ସ୍ୱର୍ଣ୍ଣ। କ'ଣ କହିବେ ମୁଖ୍ୟ ଶାସନ ସଚିବ? ଆଜି ଆସିପାରେ ସେପ୍ଟେମ୍ବର ମାସ ପାଇଁ ଗାଇଡ୍ଲାଇନ୍। ପାର୍ବଣ ଋତୁକୁ ନଜରରେ ରଖି ନିଆଯାଇପାରେ ନିଷ୍ପତ୍ତି। ସଟ୍ଡାଉନ୍ ଓ ନାଇଟ୍ କର୍ଫ୍ୟୁକୁ ନେଇ ଘୋଷଣା ଉପରେ ନଜର। ଅଞ୍ଚଳର ସମସ୍ୟା ଉଠାଇବାରୁ ଚିହ୍କି ଉଠିଲା ବିଜେଡି। ସଭା ମଝିରୁ ମଞ୍ଚରୁ ଉଠିଗଲେ ଶକ୍ତିମନ୍ତ୍ରୀ। ରେଳ କରିଡର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଧସ୍ତାଧସ୍ତି। ଶାସକ ଦଳର କର୍ମୀଙ୍କ ହୋହାଲା। ରାଜ ରାସ୍ତାରେ ସରକାରୀ ମେଡିସିନ। କଳାହାଣ୍ଡିର ଦୁର୍ଗମ ଅଞ୍ଚଳରୁ ଆସିଲା ଅପବ୍ୟବହାରର ସଙ୍ଗୀନ ଚିତ୍ର। ଲୋକଙ୍କୁ ଦେବା ବଦଳରେ ଫିଙ୍ଗା ହେଉଛି ଔଷଧ। ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ଦାବି କଲେ ସ୍ଥାନୀୟ ବାସିନ୍ଦା।